କେତେ ସୁନ୍ଦର ଆହା ଏହି ପକ୍ଷୀମାନେ କେତେ ସୁନ୍ଦର ଭାବରେ ଚାଉଳ ଖୁଣ୍ଟି ଖାଉଛନ୍ତି। ତେଣୁ ଏ ପକ୍ଷୀମାନେ ଆମର ଅତ୍ୟନ୍ତ ପ୍ରିୟ। ସମସ୍ତ ପଶୁପକ୍ଷୀ ମଣିଷର ପ୍ରିୟ, କିନ୍ତୁ ମଣିଷ ନିଜର ସ୍ୱାର୍ଥ ସାଧନ ଉଦ୍ଦେଶ୍ୟରେ ପଶୁପକ୍ଷୀମାନଙ୍କୁ ନିର୍ଯାତନା ଦିଏ, ସେମାନଙ୍କୁ ଶିକାର କରେ, ଗଛ କାଟେ, ପରିବେଶ ନଷ୍ଟ କରେ। କିନ୍ତୁ ଏପରି କରିବା ଏକ ଅମାନୁଷିକ କାର୍ଯ୍ୟ, ତେଣୁ ଆମେ ଏସବୁ କାର୍ଯ୍ୟରୁ ବିରତ ରହି ଏହି ପକ୍ଷୀମାନଙ୍କୁ ବା ପ୍ରକୃତିରେ ଅନ୍ୟ ଯେତେ ପ୍ରକାର ପଶୁପକ୍ଷୀ ଅଛନ୍ତି ସମସ୍ତଙ୍କର ସୁରକ୍ଷା କରିବା ଉଚିତ। ଦେଖନ୍ତୁ ଏ ପକ୍ଷୀମାନେ କେତେ ଆପଣାର, ସେମାନେ ଖାଦ୍ୟ ପାଇଁ ଆମ ନିକଟକୁ ଆସିଯାଉଛନ୍ତି। ତେଣୁ ଏ ପକ୍ଷୀମାନେ କ'ଣ ନା, ଏ ପକ୍ଷୀମାନେ ହେଉଛନ୍ତି ପାରା। ବିଭିନ୍ନ ପ୍ରକାର ପାରା ରହିଛନ୍ତି, ଯେପରି ଦେଉଳିଆ ପାରା, କଳା ପାରା, ଧଳା ପାରା ଇତ୍ୟାଦି। କିନ୍ତୁ ଏ ପକ୍ଷୀମାନେ ହେଉଛନ୍ତି ଦେଉଳିଆ ପାରା। ଏମାନେ ସାଧାରଣତଃ କୋଠାଘର ଦେଉଳମାନଙ୍କରେ ବାସ କରିବା ପାଇଁ ପସନ୍ଦ କରନ୍ତି। ଏମାନେ କାଠିକୁଟାରେ ସେମାନଙ୍କର ବସା ନିର୍ମାଣ କରନ୍ତି ଏବଂ ସେଠାରେ ଅଣ୍ଡା ଦିଅନ୍ତି ଏବଂ ସେମାନଙ୍କର ଛୁଆମାନଙ୍କର ଲାଳନ ପାଳନ କରିଥାନ୍ତି। ତେଣୁ ଏହି ପକ୍ଷୀମାନଙ୍କୁ ଆମେ ଶ୍ରଦ୍ଧା ଦେବା ଉଚିତ। ବିଶ୍ୱାସ କରାଯାଏ ଯେ ପାରାମାନେ ଯେଉଁ ସ୍ଥାନରେ ବାସ କରନ୍ତି ବା ଏହି ଦେଉଳିଆ ପାରାମାନେ ଯେଉଁ ସ୍ଥାନରେ ବାସ କରନ୍ତି ସେ ସ୍ଥାନର ଶ୍ରୀ ବୃଦ୍ଧି ହୁଏ, ଧନ ବୃଦ୍ଧି ହୁଏ, ଯଶ ବୃଦ୍ଧି ହୁଏ। ତେଣୁ ପାରାମାନଙ୍କୁ ଘରେ ଆମେ ଆଶ୍ରୟ ଦେବା ଉଚିତ। ଏମାନଙ୍କ ବ୍ୟତୀତ ପ୍ରକୃତିରେ ଅନେକ ପ୍ରକାର ଜୀବଜନ୍ତୁ ଅଛନ୍ତି, ସେମାନଙ୍କର ମଧ୍ୟ ସୁରକ୍ଷା କରିବା ଉଚିତ, କାରଣ ସେମାନେ ଆମ ପରିବେଶର ବା ପ୍ରକୃତିର ଗୋଟିଏ ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ। କିନ୍ତୁ ସ୍ୱାର୍ଥପର ମଣିଷ ତା'ର ସ୍ୱାର୍ଥ ସାଧନ ପାଇଁ ଏମାନଙ୍କୁ ନିର୍ଯାତନା ଦିଏ, ଏମାନଙ୍କୁ ଶିକାର କରେ, ଏମାନଙ୍କୁ ଧରି ଆଣି ବିକି କିଛି ଅର୍ଥ ଉପାର୍ଜନ କରେ, ସେପରି କରିବା ଅନୁଚିତ, କାରଣ ସେମାନେ ଆମର ବନ୍ଧୁ।